सजगेतु आज मु आज आम अज्जा घर को आई आज आम अज्जा घर जोर जात्रा होची केमिति जोर जात्रा होची चलते देखिबा। तमे आज ओरा कारादंड पाई सारला परे भी हसुच हसीबा बदले कांदुले मो दंडटा को कोन बदले देबे चलो सत्यरताबो नमस्कार समुद्री तो मो घरे किछि काम थिला काम नथिले मैं ठीक आस्ते के की अरे कहंतु समुद्री की काम थिला
କାମଟା ହଉଛି ଏଇ ଯେ ତମେ ମତେ ଆଉ ସମୁଦ୍ର ବୋଲି ଡାକିବନି କାହିଁକି ନା ତମ ଝିଅ ସୃଷ୍ଟି ସହିତ ହଉଥିବା ବାହାଘରଟା ମୋ ପୁଅ ସହିତ ମୁଁ ସେଇଟାକୁ ଭାଙ୍ଗି ଦେଇ ତମେ ସେ ବାହାଘର ଭାଙ୍ଗି ଦେଇ ମୋ ଛାତି ଭିତର କଲିଜାଟାକୁ ଦି ଖଣ୍ଡ କରିଦିଅନି। ହତ ଭାଗିନି ଝିଅଟା फ्रेंड्स ଆମେ ତ ଯାତ୍ରା ବୁଲିଲେ ତମେ ଲାଇକ୍ ସେୟାର ସବସ୍କ୍ରାଇବ ବି କରିବେ ଆଉ କମେଣ୍ଟରେ ବି ଜଣାଇବେ ଆଉ ଗୋଟେ କାଲି ନୂଆ ଭିଡ଼ିଓ କରିକି ଆଣିବି ଦେଖନ୍ତୁ ଭିଡ଼ିଓ ୟାର ଦିଟା କୁନି କୁନି ଝିଅ ଅଛନ୍ତି ତାର ସେ କୁନି ଛୁଆମାନଙ୍କର ଭିଡ଼ିଓ କରିକି ମୁଁ ପଠେଇବି।